ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ହଁ ସତ କଥା କାର୍ଯ୍ୟକ୍ରମକୁ। ଏ ସତ କଥାଟିକୁ ଲେଖିଛନ୍ତି ସତ୍ୟ ଚୈତନ୍ୟ। ଉପସ୍ଥାପନାରେ ମୁଁ ପ୍ରତିମା ଓଝା। ଆଜିର ସତ କଥାଟିର ବିଷୟବସ୍ତୁ ହେଉଛି ଅନ୍ଧ ପୁଟୁଳି। ଆମ ଆଖିରେ ସ୍ୱାର୍ଥ ଆଉ ଟଙ୍କାର ଅନ୍ଧ ପୁଟୁଳି ବନ୍ଧା। କେବଳ ଅନ୍ୟଠାରୁ କିଛି ପାଇବାର ଆଶା ରଖିଛେ, ସମ୍ପର୍କ କରୁଛୁ ପାଇବା ପାଇଁ। ଦୁଃଖରେ ଥିଲେ ବି ଯଦି ପାଇବାର ଅଛି, ହସ ନ ଲାଗିଲେ ବି ଦାନ୍ତ ଦେଖେଇକି ହସୁଛେ। ସୁଖରେ ଥିଲେ ବି ଅଭିନୟ କରି ପାଇବା ପାଇଁ ସକେଇ ହେଇକି କାନ୍ଦୁଛେ। କାହାଠାରୁ ପାଇବାର ନଥିଲେ ଭଲରେ ପଦଟେ କଥା ହେଉନେ। କିଏ ଯଦି ଆମକୁ ଡାକୁଛି, ଆମର ତା ପାଖରେ ସ୍ୱାର୍ଥ ନାହିଁ କିମ୍ବା ତା ପାଖରେ କିଛି ପାଇବାର ନାହିଁ, ସେ ଡାକୁଛି କିନ୍ତୁ ଆମେ ନ ଶୁଣିକି କହୁଛେ, ମୋର କାମ ଅଛି ମ, ମୋତେ ସମୟ ନାହିଁ, ମୁଁ ଯାଉଛି, ଆଉ କେବେ କଥା ହେବା। ଅତୀତରେ ଗୋଟିଏ ପରିବାରକୁ କେହି ଅତିଥି ଆସିଲେ ସେ ପଡ଼ିଶାଙ୍କ ଘରର ବି ଅତିଥି ହେଉଥିଲା। ଏବେ ଆମେ ଏତେ ବ୍ୟସ୍ତ ହେଇଯାଇଛେ ଯେ ନିଜ ପରିବାରରେ ସମୟ ଦେଉନେ, ଅତିଥିଙ୍କ କଥା ଆଉ କ'ଣ କହିବା? ଥରେ ପରୀକ୍ଷି ଦେଖିଲ, ତମେ କ'ଣ ଏତେ ବ୍ୟସ୍ତ? ଖାଇବା ପାଇଁ, ପିନ୍ଧିବା ପାଇଁ, ମୁଣ୍ଡ ଗୁଞ୍ଜିବା ପାଇଁ, ନା ତୁମର ଅଭାବ କ'ଣ ଅଛି? ଥରେ ମନେ ପକେଇଲ, ତମେ ଏଡ଼ୁଟିଏ ହେଲଣି। କେଉଁଦିନ ଉପାସ ରହିଛ? କେଉଁଦିନ ପିନ୍ଧିବାକୁ ପାଇନାହ? କେଉଁଦିନ ଘର ବିନା ଗଛ ମୂଳେ ବା ଅପନ୍ତରରେ ଦିନ କାଟିଛ? ଉତ୍ତର ଆସିବ ନା। କିନ୍ତୁ କ'ଣ ପାଇଁ ଏତେ ବ୍ୟସ୍ତତା? କାହା ପାଇଁ ଏତେ ସଂଗ୍ରାମ? ପ୍ରତିଷ୍ଠା ପାଇଁ ନା ଗୌରବ ପାଇଁ? ମନେ ରଖ, ଅର୍ଥ ପଛରେ ଗୋଡ଼େଇଲେ ପ୍ରତିଷ୍ଠା ବଢ଼େ ନା, ବଢ଼େ ଦାନ ଧର୍ମ କଲେ, ଜଗତ ପାଇଁ ସ୍ୱାର୍ଥ ତ୍ୟାଗ କଲେ। ଯେତେବେଳେ ଲୋକ ତମେ ପଛରେ ପ୍ରଶଂସା କରିବେ, ସେତେବେଳେ ତମେ ପ୍ରତିଷ୍ଠା ପାଇଲ ବୋଲିକି ଜାଣିବ। ନା କ'ଣ କହୁଛ? ହଁ ଆଜ୍ଞା, ଏଇଟା ହିଁ ସତ କଥା। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ମୋ ସତ କଥା ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।